ଆଖା, ରାସ୍ତାଘାଟ ପୁରା ଶୂନଶାନ, ଉପର ତାତିକୁ ତଳ ତାତି, ଡହଳ ବିକଳ ହେଉଛି ଜନଜୀବନ। 44 ଡିଗ୍ରୀ ଉପରେ ଉତଳାରେ ତାପମାତ୍ରା ଥିବାବେଳେ ଲୋକମାନେ ହେଉଛନ୍ତି ତ୍ରାହି ତ୍ରାହି। ମୟୂରଭଞ୍ଜ ଜିଲ୍ଲା ଏବେ ବିଶ୍ୱରେ ତାପମାତ୍ରାରେ ରେକର୍ଡ ଭାଙ୍ଗିଥିବା ବେଳେ କପ୍ତିପଦା ଉପଖଣ୍ଡ ଉଦୋଳାରେ ତାପମାତ୍ରାରେ ବିଶେଷ ପ୍ରଭାବ ଦେଖିବାକୁ ମିଳିଛି। ସକାଳ 9ଟାରୁ 5ଟା ପର୍ଯ୍ୟନ୍ତ ଟାଏ ଟାଏ ଖରାରେ ଜଳୁଛି ଉଦୋଳା ଅଞ୍ଚଳର ବିଭିନ୍ନ ସ୍ଥାନ, କିନ୍ତୁ ସନ୍ଧ୍ୟା ହେଲେ ଗୁଳିଗୁଳି କରୁଛି ଲୋକଙ୍କୁ ଅତିଷ୍ଠ। ଉଦୋଳା କଲେଜ ଆଗରେ ମୋର ଦହିବରା ଦୋକାନ ଆଜ୍ଞା, ଆଉ ଏମିତି ଖରା ହେଉଛି ଯେ 40ରୁ 42 ଭିତରେ ରହୁଛି ଖରା ଯେ, ତା ମାନେ କେହି ଗରାଖ ବି ଆସୁନାହାନ୍ତି, ଆଉ ଦହିବରା ବି ବିକ୍ରି ହେଉନି, କଲେଜ ପିଲା ବି ଆସୁନାହାନ୍ତି, କଲେଜ ସାମ୍ନାରେ ମୋର ଦହିବରା ଦୋକାନ। କ'ଣ କହିବେ, ରାସ୍ତାଘାଟ କେମିତି ଲୋକ ଯିବା ଆସିବା କରୁଛନ୍ତି, ଲୋକ ତ ଶୂନଶାନ ପୁରା ରାସ୍ତାରେ, ଆଉ କେମିତି ବେପାର ହେବ ଯେ 4ଟା 5ଟା ସୁଦ୍ଧା ବେପାର ହେଉଛି ଯା। ଏଇ ଗଛ ଛାଇରେ ଛତା ମାରିକି ରହିଛି, ଦେହ ହାତ ଜଳୁଛି ପୁରା, ଆଉ ମୁହଁ ପୋଡ଼ି ଯାଉଛି ପୁରା, ମୁହଁଟା ତତଲା ହାବାରେ ପୋଡ଼ି ଯାଉଛି। କେତେ ଅନୁମାନ କରୁଛନ୍ତି କେତେ ଡିଗ୍ରୀ ପାଖାପାଖି ଅଛି? ପାଖାପାଖି 45 ଡିଗ୍ରୀ ପାଖାପାଖି ହେଇଯିବ। ଆମର ତ ସିଙ୍ଗିଲ ପାଳ ଯେହେତୁ ପାଖରେ ଅଛି, ସେଟା ଆମର କମ୍ ହେବା କଥା, ମାନେ ଏପଟେ ଏରିଆରେ କମ୍ ତାପମାତ୍ରା ହେବା କଥା, ତ ଏତେ ବଢ଼ୁଛି କେମିତି କେ ଜଣାପଡ଼ୁ, ମାନେ ଜାଣିପାରୁ। ରାସ୍ତାରେ ଆଜ୍ଞା ଦେଖନ୍ତୁ ଜନଶୂନ୍ୟ ପୁରା, ମାନେ ମୋଟରସାଇକେଲ ତ ଦେଖିବାକୁ ମିଳୁନି, କାଁ ଭାଁ ଲୋକମାନେ ଯିବା ଆସିବା କରୁଛନ୍ତି। ବର୍ତ୍ତମାନ ଅଛି ସମୟ 12:30 ପାଖରେ, ତ 12:30 ଦିନ 9ଟା ପାଖରୁ ଗରମ ଏମିତି ଲାଗୁଛି, ମାନେ ଖରା ତାତି ସହିବ। ଠିକ୍ ଅଛି। ସୂର୍ଯ୍ୟଦେବଙ୍କ ପ୍ରଚଣ୍ଡ ରୌଦ୍ର ତାତିରେ ସାଧାରଣ ଜୀବନକୁ ଅସ୍ତବ୍ୟସ୍ତ କରୁଥିବା ବେଳେ ବଜାର ଘାଟ ହୋଇଯାଉଛି ଜନଶୂନ୍ୟ। କିଏ ଗଛ ତଳେ ଆଶ୍ରୟ ନେଉଛି ତ ଆଉ କିଏ ଘରୁ ବାହାରିବାକୁ ଇଚ୍ଛା ମନୁନାହିଁ, ତେବେ ଏଭଳି ସ୍ଥଳରେ ବ୍ୟବସାୟ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି। ଆମର ଆଜି ମୟୂରଭଞ୍ଜର ତାପମାତ୍ରା 44 ଡିଗ୍ରୀରୁ ଅଧିକ, ତେଣୁ ଜନ ଶୂନ୍ୟ ଏରିଆରେ ମାନେ ଲୋକମାନଙ୍କୁ ଟିକେ ପାଣି ଦେବା ପାଇଁ, ସେଇଥିପାଇଁ ଆମେ ପ୍ରଭୁଙ୍କର ପ୍ରୟାସକୁ ଜାରି ରଖିଛୁ। ଆଉ ପ୍ରତ୍ୟେକ ବର୍ଷ ଏଇ ବୈଶାଖ ମାସ ସାରା ଆମେ ଏଇ ସର୍ବତ ବଣ୍ଟନ, ଦହି ବଣ୍ଟନ ବିଭିନ୍ନ ସ୍ଥାନରେ କରିଚାଲିଛୁ। ଆଉ ଲୋକ ତ ବହୁତ ଆସୁଛନ୍ତି, ବସ୍ ବି ଛିଡ଼ା ହେଉଛି, ସମସ୍ତେ ପିଉଛନ୍ତି, ସମସ୍ତଙ୍କୁ ଶାନ୍ତି ଲାଗୁଛି କହୁଛନ୍ତି। ମାନେ ଲୋକମାନଙ୍କୁ ତ ବହୁତ କଷ୍ଟ ଲାଗୁଛି, କିନ୍ତୁ ମାନେ ସେବାରେ ଯେ ଆନନ୍ଦ ଥାଏ, ସେଇଥିପାଇଁ ଆମେ ପ୍ରଭୁଙ୍କ ବାଣୀରେ ଅନୁପ୍ରାଣିତ ହୋଇ ଏ କାମ କରୁଛୁ, ଆମକୁ କିଛି କଷ୍ଟ ଲାଗୁନି, ଭଲ ଲାଗୁଛି। ସେପଟେ ଏହି ସର୍ବାଧିକ ତାତି କେବେ କମିବ ଏବଂ ଲୋକମାନେ ସାଧାରଣ ଜୀବନଯାପନରେ କେବେ ଆଶ୍ୱସ୍ତି ପାଇବେ, ତାହାକୁ କେବଳ ଅପେକ୍ଷା। ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।